जो जगन्नाथ जो हेलो फ्रेंड्स दिस बासुदेव पंडा वेलकम टू तो मास्टर पे इंग्लिश पे प्लस टू बोर्ड एग्जाम दुई हजार पचिशप राजनीति विज्ञान पर बछा बछा सतुरी एमसी को प्रश्न आज आलोचना कराया आईटे परवर्त समय पाया पिले आई दुईश दस टी प्रश्न भर आम जब प्रिपेसन करुचे मैक्सीम एमसी कोवर हो विम्ब कर स्टार्ट क्लास टी स्टार्ट कला निश्चित भाव में आगे निज कमेट्रेवल ये भीपरिया मैंने केवल अप्सन देवी चूज चुज गरिपर कारण एउटा प्रिमियर सेसन र भिडियो तापूर्व जो नुआर देखुँछ च्यानल सब्सक्राइब भुलिना नै भिडियो ल्याइ आउँ सेयर गरिदि जहाँफल समस्तै पहुँच पारेको आउँ सबै साङ्गसा म सहित जति बेला एमसिक्सन जति बेला एटेन्ड गर्छ क्लास गर्छ त्यति बेला जना पड़े पहिले कि आमे केत पढिचे तो आउ विलम्ब गरेक रह छ आज र प्रश्न गुडिक प्रथम प्रश्न ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ମୁଁ ଅପସନ୍ କହୁଛି ପିଲେ ସିଧା ସିଧା ଅପସନ୍ କହୁଛି କାରଣ ସତୁରିଟି ଏମ ସିକ୍ୟୁ ତ ସମ୍ଭବ ହେବ ନାହିଁ ତ ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ବିଲେ ଜନପ୍ରିୟ ସାର୍ବଭୌମତ୍ୱ ଅପସନ୍ ଆଇଭି ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ବିଲେ ଠିକ ଉତ୍ତର ହେଉଛି ପଶ୍ଚିମବଙ୍ଗର ନକ୍ସଲବରୀଠାରେ ଅପସନ୍ ଦୁଇ ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଭକ୍ ତମାନଙ୍କ ପାଇଁ

ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ଠିକ୍ ଉତ୍ତର କ'ଣ ପିଲେ ଉଣେଇଶହ ଛଅଷଠି ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ମିଳିତ ଜାତିସଂଘ ଶବ୍ଦର ପ୍ରଥମ ପ୍ରୟୋଗକାରୀ କିଏ ପ୍ରଥମ ପ୍ରୟୋଗକାରୀ ହେଉଛନ୍ତି ପିଲେ ଫ୍ରାଙ୍କଲିନ୍ ରୋଜଭେଲ୍ଟ ମିଳିତ ସାଙ୍ଗର ମିଳିତ ଜାତିସଂଘର ଶବ୍ଦର ପ୍ରଥମ ପ୍ରୟୋଗକାରୀ ହେଉଛନ୍ତି ଫ୍ରାଙ୍କଲିନ୍ ଡେଲାନୋ ରୋଜଭେଲ୍ଟ ପରବର୍ତ୍ତୀ ପ୍ରଶ୍ନ ଅଛି ପରବର୍ତ୍ତୀ ପ୍ରଶ୍ନ ହେଲା ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା ଠିକ ଉତ୍ତର କ'ଣ ପିଲେ ଉଣେଇଶହ ବାଉନ ମସିହାରେ ଗଠିତ ହେଇଥିଲା ତ ଆଇଭି ହେଉଛି ଠିକ ଉତ୍ତର ତା'ପରେ ପରବର୍ତ୍ତୀ ପ୍ରଶ୍ନ ରହିଲା ନିମକ ମଧ୍ୟରୁ କେଉଁଠି ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ ପିଲେ ଠିକ ଉତ୍ତର ହେଉଛି ଜଳ ଜଳ ଜଳଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ ଏହା ଯୋଗ୍ୟ ନବୀକରଣ କରାଯାଇପାରିବ ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ହେଉଛି ନିମୁକ୍ତ ମଧ୍ୟରୁ କେଉଁଠି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ ତ ଠିକ ଉତ୍ତର ହେଉଛି ବିଲେ ସାମୁଦ୍ରିକ ବରଫ ସାମୁଦ୍ରିକ ବରଫଟା କ'ଣ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ ପରବର୍ତ୍ତୀ ପ୍ରଶ୍ନ ନିମୁକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣର ଆବଶ୍ୟକ ହଁ निरिकरण काहीँकि आवश्यक युद्ध मुक्ति विश्व शान्ति प्रतिष्ठा राष्ट्र आर्थिक विकास उपरोक्त समस्त चारोट अप्सन त ठिक उत्तर कहाँ हे उपरोक्त समस्त आइभी हुन्छ ठिक उत्तर पिले पर्ती प्रश्न परवर्ती प्रश्न मोबाइल स्क्रिन उपलित जातिसङ्घर जन्म केही मसहारे हुन्छ पिठिक उत्तर हौश पैँचाइ मसहा अक्टोबर चबिस तारिख दिन केवे उन्स पैँचाइस ଅକ୍ଟୋବର ଚବିଶ ତାରିଖ ତାହେଲେ ଅପସନ୍ ଆଇଭି ହେଉ ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ହେଲା ସରୋଜିନୀ ନାଇଡ଼ୁ ଓ ମାର୍ଗାରେଟ୍ଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ୍ ଅଧିକାର ପ୍ରଦାନ କରାଯାଇଥିଲା ଠିକ୍ ଉତ୍ତର ହେଉଛି ମାନ୍ଦ୍ରାଜ ପିଲା ଅପସନ୍ ଟ୍ରିପଲ୍ ଆଇ ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ସୁପାରିଶ ପାଇଁ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଅନୁଧ୍ୟାନ ଓ ସୁପାରିଶ ପାଇଁ ଉଣେଇଶହ ତେୟାଅଶି ମସିହାରେ କେଉଁ କମିଶନ୍ ଗଠିତ ହୋଇଥିଲା ठिक उत्तर हौँ सर कमिशन गठित हुन्छ अप्सन आई हौ ठीक उत्तर परवर्ती प्रश्न भारत संसद साधारण तालिका केन्द्रतालिक ड्यास तालिकाभुक्त विषय आइन प्रणयन गरिपारे ठीक उत्तर कन् ठीक उत्तर जुग्म तालिका जुग्मतालिक कन तालिका अप्सन ट्रिपल आई हौ ठीक उत्तर परवर्ती प्रश्न पाएको बेला পরবর্তী প্রশ্ন হল নিম্ন উপাদানগুল কেউটি গণতা সরকারও উপাদান নুে ঠিক উত্তর কন পেলে জন ব্যক্তি শাসন জনে ব্যক্তি শাসন হচ্ছে ঠিক উত্তর অপশন গুড়ি তুমি পড়ি নব পেলে পরবর্তী প্রশ্ন কেবল নিজ অঞ্চল বিকাশ মতবাদ কেউ মতবাদামে পরিচিত কেউ নামে পরিচিত ঠিক উত্তর হচ্ছে আঞ্চলিকতাবাদ ঘটা হচ্ছে বেলে ঠিক উত্তর পরবর্তী প্রশ্ন দেখা পরবর্তী প্রশ্ন হল জনমত দ্বারা পরিচালিত শাসন ব্যবস্থা কণ কোৱা যায় পেলাই জনমত দ্বাৰা পৰি শাসন ব্যৱস্থা ক' কোৱা যায় ঠিক উত্তৰ হ'ল গণতন্ত্ৰ কুহায়ে ত'লে গা হ'ল ঠিক উত্তৰ পৰৱৰ্তী প্ৰশ্ন কেও মচাৰ ডিচেম্বৰ একৈশ তাৰিখেৰে মিলিত জাতিসংঘ অনুকূল জলবায়ু সন্ধি স্বাক্ষৰিত হৈছিল ঠিক উত্তৰ উনৈছশ তেয়ানবে মচহ ক'তা উনৈছশ তেয়ানবে মচাৰে জাতিসংঘ অনুকূল জলবায়ু সন্ধি স্বাক্ষৰিত হৈ ত' অপচন কটা হ'ল ঠিক উত্তৰ পৰৱৰ্তী প্ৰশ্ন ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି ତାହେଲେ ଅପସନ୍ ଗୁଡ଼ିକ ଅଛି ତୁମ ପାଖରେ ଅପସନ୍ ମୁଁ କହୁନାହିଁ ଉତ୍ତର କହୁଛି ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଆମେରିକା ଓ ଭାରତ ସଂଘୀୟ ରାଷ୍ଟ୍ର ଅଟନ୍ତି କ ହେଉଛି ଠିକ୍ ଉତ୍ତର ପିଲା ପରବର୍ତ୍ତୀ ପ୍ରଶ୍ନ କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନୀକୁ ଡ୍ୟାସ୍ କହନ୍ତି ସାର୍ବଭୌମ ରାଷ୍ଟ୍ରର ସମ୍ମିଳନୀକୁ କ'ଣ କହନ୍ତି ପିଲେ ଠିକ୍ ଉତ୍ତର ହେଉଛି ଠିକ୍ ଉତ୍ତର ହେଲା ପିଲେ ୟାକୁ କୁହାଯାଏ

অপশন দেখি পারু থো ঠিক উত্তর হউচি কাহৰ আইন বলৱতৰ হৈ পলে কেন্দ্ৰ কেন্দ্ৰ হউচি মানে শক্তিশালী ৰাজ্য ঠাৰু তেওঁ কেন্দ্ৰৰ আইন বলৱতৰ হৈ পৰৱৰ্তী প্ৰশ্ন পলে পৰৱৰ্তী প্ৰশ্ন হলা নিৰ্মক্ত মতৰ नारीবাদ কাহাকু বিৰোধ কৰে মৌলিক সমানতা নারী সশক্তিকৰণ পিতৃপৰধান সমাজ আৰু অর্থনৈতিক স্বাধানতা চাৰিটি অপচন ঠিক উত্তৰ কোন পলে ঠিক উত্তৰ হউচি পিতৃপৰধান সমাজ পিতৃপৰধান সমাজক বিৰোধ কৰে গোটা হউচি ঠিক উত্তৰ ପରବର୍ତ୍ତୀ ପ୍ରଶ୍ନ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ପିଲେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ହେଉଛି ଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ କେଉଁ ବର୍ଷ ଭାରତୀୟ ଜାତୀୟ ଜନ ଜାତୀୟ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ବିକଶିତ ହେଲା ଠିକ ଉତ୍ତର ହେଉଛି ଉଣେଇଶହ ଅଶୀ ମସିହାରେ ଭାରତୀୟ ଜନସଂଘ ଭାରତୀୟ ଜନତା ପାର୍ଟି ନାମରେ ନାମିତ ହୋଇଛି ବିଲେ ପରବର୍ତ୍ତୀ ପ୍ରଶ୍ନ পরবর্তী প্রশ্ন হচ্ছে নির্বাচন হাঁটি গণতন্ত্র ড্যাশ গণতন্ত্রর মুখ্য নীতি নির্বাচন হচ্ছে ড্যাশ গণতন্ত্র মুখ্য নীতি ঠিক উত্তর হব পরোক্ষ বা প্রতিনিধিমূলক গণতন্ত্র মুখ্য নীতি হচ্ছে নির্বাচন পরবর্তী প্রশ্ন নিমিত মধ্যে কেউটি ভারতের সা্প্রদায়িকতা কারণ নুহে পিলে কারণ নুহে তাহলে ঠিক উত্তর কন ঠিক উত্তর হচ্ছে ধর্ম নিরপেক্ষতা মানে কণ সাদায়িকতা কারণ নুহে পরবর্তী প্রশ্ন পরবর্তী প্রশ্ন হল যে অক্টোবর চবিশ কোন ড্যাশ দিবসকু প্রত জাতিসংঘ দিবস রূপে পায়ে ড্যা দিবসক প্রত বর্ষ জাতিসংঘ দিবস রূপে পান করা ঠিক উত্তর কোণ ঠিক উত্তর হোক অক্টোবর চবিশ অক্টোবর চব্বিশ কু জাতিসংঘ দিবস রূপে করা যায় পরবর্তী প্রশ্ন সংরক্ষণ বা রিজরভেশন অভিবৃদ্ধি রিজরভেশন ଡ୍ୟାସ୍ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ଠିକ୍ ଉତ୍ତର କ'ଣ ପିଲା ସାମାଜିକ ନ୍ୟାୟ କ'ଣ ସାମାଜିକ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ଖଟା ହେଉଛି ପିଲେ ଠିକ୍ ଉତ୍ତର ତାହେଲେ ବର୍ତ୍ତମାନ ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ପରବର୍ତ୍ତୀ ପ୍ରଶ୍ନ ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ କେଉଁ ଦେଶ ପିଲେ ଠିକ୍ ଉତ୍ତର ହେଉଛି ଆମ ଭାରତ অপশন ক হচি ঠিক উত্তর পরবর্তী প্রশ্ন পরোক্ষ গণতন্ত্রক ড্যাশ গণতন্ত্র মধ্য কোয়া যায় পিলে ঠিক উত্তর কোন প্রতিনিধিমূলক গণতন্ত্র বলি মধ্য কোয়া যায় ক হচি ঠিক উত্তর পরবর্তী প্রশ্ন কেও মসিহারে প্রাকৃতিক সম্পদৰ সংৰক্ষণ ও সদুপযোগ পাই মিলিত জাতিসংঘ বৈজ্ঞানিক সমবেত অনুষ্ঠিত হৈছিল পিলে ঠিক উত্তর হউচি 1949 মসিয়া কেবে 1949 মসিয়া পরবর্তী প্রশ্ন प्रतिरोध पाई कोण आवश्यक पहिले ठीक उत्तर हे ठीक उत्तर हुन्छ उपरोक्त समस्त उपादान शिक्षा र प्रसार आवश्यक जातीय सङ्गत विकास आवश्यक द्रुत अर्थनैतिको उन्नति आवश्यक तो उपरोक्त समस्त उपादान आवश्यक पहिले परवर्ती प्रश्न परवर्ती प्रश्न मोबाइल स्क्रीन स्क्रिन उप त मै अझ पर्वर्ती प्रश्नटी जो संयुक्त राष्ट्र संघर मुख्य कार्यालय अवस्थित ऑप्शन अछि अस्ति सान्फ्रान्सिस्को पेरिस लन्डन न्युयोर्क ठिक उत्तर हौ न्युयोर्क ठाने अवस्थित थी, घ हुन्छ ठिक उत्तर पिँढे पवर्ती प्रश्न स्वायत्त शासन को ड्यास र भित्ति बोली कुन पहिले उत्तर यस गणतन्त्र र भित्ति बोली ठीक छ परवर्ती प्रश्न जलवायु नियन्त्रण विश्व तापायन नियन्त्रण पा दुई हजार नौ मसहार केही ठाडि अनुष्ठित है पहिले थी ठीक उत्तर हौँछ कपेन ऑप्शन क कपेन हेगेन ठाने पवर्ती प्रश्न

କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ସଲ୍ ଟୁ କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ଠିକ୍ ଉତ୍ତର ହେଉଛି ଉଣେଇଶହ ଅଣାଅଶୀ ମସିହାରେ ସଲ୍ ଟୁ ସ୍ୱାକ୍ଷରିତ ହୋଇଥିଲା ତ ଘଟା ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା ଗଣମତାମତ ଗ୍ରହଣ ଗଣ ଉଦ୍ୟୋଗ ପ୍ରତ୍ୟାହାର ଗଣମତାମତ ଗ୍ରହଣ ରେଫରେଣ୍ଡମ୍ ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ରିକଲ୍ ତାହେଲେ ଠିକ୍ ଉତ୍ତର କ'ଣ କରେ ଠିକ୍ ଉତ୍ତର ହେଉଛି ଘ ଅପସନ୍ ଘ ଗଣ ମତାମତ ଗ୍ରହଣ ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ଓକେ ପରବର୍ତ୍ତୀ ପ୍ରଶ୍ନ ପିଲେ ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଆଧୁନିକ ଯୁଗରେ ସମ୍ବାଦପତ୍ର ରେଡ଼ିଓ ଓ ଟେଲିଭିଜନ ରାଜନୈତିକ ଦଳ ବ୍ୟବସ୍ଥାପକ ସଭା ଇତ୍ୟାଦି କି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି ଠିକ ଉତ୍ତର କ'ଣ ପିଲେ ଠିକ୍ ଉତ୍ତର ହେଉଛି ଜନମତ ଅପସନ୍ କଟା ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ সম্মেলন কিংবা সমষ্টি সংঘ গোষ্ঠী সমুদায় চারোটি অপশন ঠিক উত্তর হোচি সম্মেলন কিংবা সমষ্টি অপশন ক তো মানে ঠিক কবর্তী প্রশ্ন পরবর্তী প্রশ্ন হল যে পরবর্তী প্রশ্ন বলে পরবর্তী প্রশ্ন বিচ্ছিন্নতা বা সেপারেটিজম ড্যাস রূপ অটে ধর্ম জাতীয় সংগতি ଜାତୀୟବାଦ ଠିକ୍ ଉତ୍ତର କ'ଣ ପିଲେ ଠିକ୍ ଉତ୍ତର ହେବ ଆଞ୍ଚଳିକତାବାଦର ଏକ ଚରମ ରୂପ ହେଉଛି ସେପାରିଟିଜମ୍ ବା ବିଚ୍ଛିନ୍ନତାବାଦ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ପରବର୍ତ୍ତୀ ପ୍ରଶ୍ନ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଗଣମତାମତ ଗ୍ରହଣ ଗଣ ଉଦ୍ୟୋଗ ପ୍ରତ୍ୟାହାର হ্যাঁ গ্রহণ গণ উদ্যোগ ও প্রত্যাহার কেউটা ঠিক উত্তর পেলে ঠিক উত্তর হব একজাক্টলি প্রত্যেক গণতন্ত্র মাধ্যমগুলো অপশন ঘটা হচ্ছে ঠিক উত্তর কেউটা অপশন ঘ গণমতা মত গ্রহণ ও গণ উদ্যোগ অপ্রত্যাহার পরবর্তী প্রশ্ন পঞ্চশীল চুক্তি ভারত ও চীন মধ্যে কেবে স্বাক্ষরিত হয়েছিল ঠিক উত্তর উনিশশো চৌবন কেবে নাইন ফিফটি ফোরের পঞ্চশীল নীতি ভারত ও চীন মধ্যে স্বাক্ষরিত হয়েছে পরবর্তী প্রশ্ন ପରବର୍ତ୍ତୀ ପ୍ରଶ୍ନ ହେଲା ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି ଅପସନ୍ ଗୁଡ଼ିକ ପନ୍ଦର ଷୋହଳ ସତର ଅଠର ଠିକ ଉତ୍ତର କ'ଣ ଠିକ ଉତ୍ତର ହେଉଛି ସତର ନମ୍ବର ଧାରା ଅପସନ୍ ଗ ହେଉଛି ଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ନିମୁକ୍ତ ମଧ୍ୟରୁ କେଉଁଠି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ତ ଠିକ ଉତ୍ତର କ'ଣ ହେଲେ ଠିକ ଉତ୍ତର ହେଉଛି उपरोक्त समस्त ऑप्शन गुड़ी अप्सन गुडिक देखिदियो सबुज ग्रह प्रभाव वायुमण्डल अङ्ारकम बुद्धि जङ्गलक्ष उपरोक्त समस्त त उपरोक्त समस्त उत्तर परवर्ती प्रश्न पंचायत समिति मुख्य कहा मुख्यु कहाँ पंचायत समिति मुख्य कहा कहाँ विडिओ चेयरमैन सभापति सरपंच ताले ठीक उत्तर कन् पे ठीक उत्तर हौ पंचायत समिति रे मुख्य कहा कम कुरा चेयरम्यान कहाँ खोज्छ ठीक उत्तर परवर्ती प्रश्न ଭାରତରେ କାହା ପ୍ରଦ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ଭାରତରେ ଠିକ ଉତ୍ତର ହେଉଛି ୟା ସିଟିଜ୍ ପଣ୍ଡିତ ଜବାହରଲାଲ ନେହେରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଉଛି ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ ଏବଂ ବିଶ୍ୱ ଶାନ୍ତି ଓ ଅନ୍ତର୍ଜାତୀୟବାଦ ପାଇଁ ବିପଦ ସୃଷ୍ଟି କରେ হুম কেউ জাতীয়তা গণতা এক্ষত্রবাদী উগ্র সমাজবাদী তাহলে ঠিক উত্তর হোচ্ছ বেলে ইট ইজ উগ্র কেউটা উগ্র জাতীয়তা হোচি যুদ্ধ সাম্রাজ্যবাদ উৎসাহিত করে বিশ্ব শান্তি অন্তর্জাতীয় বিপদ সৃষ্টি করে পরবর্তী প্রশ্ন দেখা পরবর্তী প্রশ্নটি অনেক তোমার কেউ রাষ্ট্রের দৈত সরকার পরিলক্ষিত হুয়ে এবং কেন্দ্র ও রাজ্য মধ্যে ক্ষমতার সাংবিধানিক বন্টন হয়ে থাকে পরবর্তী প্রশ্ন ঠিক উত্তর সংঘীয় রাষ্ট্র অপশন কটা হচ্ছে বেলে ଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ଡିଭାଇଡ୍ ଆଣ୍ଡ ରୁଲ୍ ହେଇତି ଡ୍ୟାସର ପ୍ରସାର ପାଇଁ ସାହାଯ୍ୟ କରୁଛି ଠିକ ଉତ୍ତର ହବ ସାମ୍ପ୍ରଦାୟିକତାବାଦ କ'ଣ ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି ପରବର୍ତ୍ତୀ ପ୍ରଶ୍ନରେ ପିଲେ ପରବର୍ତ୍ତୀ ପ୍ରଶ୍ନ ହେଲା କାଶ୍ମୀରକୁ ନେଇ ଭାରତ କେଉଁ ପଡ଼ୁଛି ରାଷ୍ଟ୍ର ସହ ବିବାଦ ରହିଛି ଏହା ବହୁତ ସହଜ ପ୍ରଶ୍ନ ଆମେ ସମସ୍ତେ ଜାଣିଥିବା ପାକିସ୍ତାନ ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ গণতন্ত্র শব্দটি দুইটি গ্রিক শব্দ ড্যাশ ও ট্যাস র উদ্ধত যাহ অর্থ ও ড্যাস ঠিক উত্তর কণ পে ডেমস ও ক্রেটাস লোকমানে ও ক্ষমতা তো গণতন্ত্র হচ্ছে দুইটি গ্রীক শব্দ ডেমস ও ক্রেটস রু উদ্ধত যাহ অর্থ হচ্ছে ও ক্ষমতা পিলে পরবর্তী প্রশ্ন এটি খ সরি খটা নুহ কবর্তী প্রশ্ন দেখা ପରବର୍ତ୍ତୀ ପ୍ରଶ୍ନ ହେଲା ନିମିତ୍ତ ମଧ୍ୟରୁ କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ ନିମିତ୍ତ ମଧ୍ୟରୁ କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ ବାୟୁ ବଣ ଜଙ୍ଗଲ ବନ୍ୟଜନ୍ତୁ କୋଠାବାଡ଼ି ତାହେଲେ ପ୍ରାକୃତିକ ସମ୍ପଦ କେଉଁଠି ନୁହେଁ ବିଲେ ଠିକ ଉତ୍ତର ହେଉଛି କୋଠାବାଡ଼ି ଏହା ସହଜ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ଭାରତ ଫ୍ରାନ୍ସ ସୁଇଜରଲାଣ୍ଡ ଅଷ୍ଟ୍ରେଲିଆ ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ ଭାରତ ଫ୍ରାନ୍ସ ସ୍ୱିଜରଲାଣ୍ଡ ଅଷ୍ଟ୍ରେଲିଆ ଆଦି ଦେଶ ବହୁ ଦଳୀୟ ବ୍ୟବସ୍ଥାର ଉଦାହରଣ ଅପସନ୍ କ ହେଉଛି ଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନରେ ପିଲେ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି କ'ଣ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି ତିନିଶହ ଅଠର ତିରିଶ ତିନିଶହ ଚଉଦ ତିନିଶହ ଏକୋଇଶ ଠିକୁତର କ'ଣ ପିଲେ ଠିକୁତର ହେଉଛି ତିନିଶହ ଚଉଦଟି ପଞ୍ଚାୟତ ସମିତି ଅଛି ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି କ'ଣ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ଠିକୁତର କେନ୍ଦ୍ର ତାଲିକାରେ ଅନେଶ୍ୱତଟି ବିଷୟ ଅଛି ପିଲେ ଖ ହେଉଛି ଠିକୁତର ବୁଝିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ନିମନ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଆଧାର ନୁହେଁ ପରବର୍ତ୍ତୀ ପ୍ରଶ୍ନ ପିଲେ କେଉଁଠି ଗଣତନ୍ତ୍ରର ଆଧାର ନୁହେଁ ଆଇନର ଶାସନ ବ୍ୟକ୍ତି ସ୍ୱାଧୀନତା ରାଜନୈତିକ ସମାତା ଶ୍ରେଣୀ ସଂଘର୍ଷ ଠିକ୍ ଉତ୍ତର ହେଉଛି ଶ୍ରେଣୀ ସଂଘର୍ଷ ଅପସନ୍ ଆଇଭି ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଭାରତରେ ନକ୍ସଲିଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା ପିଲେ ଠିକ୍ ଉତ୍ତର ଚାରୁ ମଜୁମଦାର ଆମେ ସମସ୍ତେ ଜାଣିଥିବା ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ ପିଲେ ठिक उत्तर भारतीय जातीय कङ्ग्रेस जहाँ अठर सौ पन्चासी मसहार आलान् अक्टोबियर ह्युको द्वारा स्थापित हुन्छ पर्वती प्रश्न ओडाले पञ्चायतराज व्यवस्था केव आरम्भ उन्स सतावन उन्स एकसठी उन्स नब्बे उन्न चारोट अप्सन ठीक उत्तर आरंभ हौश एकसठी मसहार आरम्भ पंचायत राज व्यवस्था परवर्ती प्रश्न तिब्बत कु भारत पड़ोसी राष्ट्र राष्ट्रमा विवाद देखादि चीन पाकिस्तान बङ्लादेश नेपाल ठीक उत्तर हौ चीन पिले पर्ती प्रश्न प्रश्न होला निम्क्त मध्यु केवेश आन्दोलन केवल महिला म अंश ग्रहण नर्मदा बचाओ चिपको गन्धमर्धन बचाओ विष्णु चारोटी अप्सन ठीक टीको कन् बेला टी कृतर हौ विष्णु आन्दोलन केवल महिला म

বিএসপি সিপিআই এআইডিএমকে বিজেপি ঠিক উত্তর কখন হব পে এআইএডিএমকে বা অল ইন্ডিয়া অন্ন দ্রাবিড এ এক আঞ্চলিক দল পরবর্তী প্রশ্ন কি ভারতীয় জাতীয় কংগ্রেস প্রতিষ্ঠাতা। কি ভারতীয় জাতীয় কংগ্রেস প্রতিষ্ঠাতা পাই ঠিক উত্তর হোক আল আক্টোভিয় অপশন আই হচ্ছে ঠিক উত্তর পরবর্তী প্রশ্ন পঞ্চায়েত সমিতর কার্যনির্বাহী অধিকারী কি ପଞ୍ଚାୟତ ସମାହି ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ବିଲେ ଠିକ ଉତ୍ତର କ'ଣ ଠିକ ଉତ୍ତର ହେଉଛି ୟେସ୍ ୟୁଆର୍ କରେକ୍ଟ ବି ଡିଓ ହେଉଛନ୍ତି ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ପରବର୍ତ୍ତୀ ପ୍ରଶ୍ନ ଏବଂ ତମର କେଉଁଠି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ ସଂସଦ ରାଜ୍ୟ ବିଧାନମଣ୍ଡଳ ସ୍ଥାନୀୟ ସ୍ଵାୟତ ଶାସନ ସଂସ୍ଥା ରାଜନୈତିକ ଦଳ ବହୁ ସହଜ ପ୍ରଶ୍ନ ଠିକ୍ ଉତ୍ତର ହେବ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଶେଷ ପ୍ରଶ୍ନ ଶେଷ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଲା ଯେ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି ବା ଏନ୍ ପି ଟି କେବେ ସ୍ୱାକ୍ଷରିତ ହୋଇଥିଲା ଉଣେଇଶହ ଅଣଷଠି ଉଣେଇଶହ ବାଷଠି ଉଣେଇଶହ ତେଷଠି ଉଣେଇଶହ ଛତୁରି ଏ ଭିତରୁ ଠିକ ଉତ୍ତର ହେଉଛି ବିଲେ ଉଣେଇଶହ ସତୁରି ମସିହାରେ ଏନ୍ ପି ଟି ସ୍ୱାକ୍ଷରିତ ହୋଇଥିଲା ଥ୍ୟାଙ୍କ ୟୁ ଫର୍ ୱାଚିଂ ଷ୍ଟେଥି ମାଷ୍ଟର୍ ଅଫ୍ ଇଂଲିଶ୍ ଏହି ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲା ଥ୍ୟାଙ୍କ ୟୁ